ମୁଁ ହେଲି ଡକ୍ଟର ମନୋଜ କୁମାର ସେନାପତି, ଭାରପ୍ରାପ୍ତ ଚିଫ୍ ଚିକିତ୍ସା ଅଧିକାରୀ, ସିଏଚସି ଆଳି। ଆଜି ସମାଜ ପେପରରେ ଯେଉଁ ଡାକ୍ତରଙ୍କ ଅବହେଳାରୁ ନବଜାତକଙ୍କ ମୃତ୍ୟୁ ଅଭିଯୋଗ ବିଷୟରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ବିଶେଷ କରି ଯେଉଁଟା କରାଯାଇଛି କି ଡାକ୍ତରଙ୍କ ଅବହେଳାରୁ ହେଲା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ମୁଁ ନିଜେ ସବୁ ପେସେଣ୍ଟକୁ ଫାଷ୍ଟ ରିସିଭ୍ କରିଛି। ପେସେଣ୍ଟକୁ ପୁରା ଡେଲିଭରି ବେଳେ ଥିଲି, ଡେଲିଭରି କରାଯାଇଛି। ଯେହେତୁ ପିଲାର ନ୍ୟୁବର୍ନ ଯେ ଜନ୍ମ ହେଲା, ସେ ପଞ୍ଚମ ଗର୍ଭ ମାଆର ଗୋଟେ ଶିଶୁ ଥିଲା। ତାର ଆକ୍ଚୁଆଲି ବ୍ରେନ୍ ଡେଭଲପମେଣ୍ଟ ହେଇନଥିଲା, ହାର୍ଟର ପ୍ରୋବ୍ଲେମ୍ ଥିଲା, ବେକରେ ଚାରିଫେରା ନାଡ଼ ଥିଲା। ସେଥିପାଇଁ ପିଲା ଅଲରେଡ଼ି ଜନ୍ମ ହେଲାକୁ ଶ୍ୱାସ ନେବାର ଡିଫିକଲ୍ଟି ଥିଲା। ତାପରେ ଆମେ ବହୁତ ସମୟ ଚେଷ୍ଟା କଲୁ, କିନ୍ତୁ ତାର ଯେହେତୁ ଶ୍ୱାସ ନେବା ରିଟର୍ନ ହେଇକି କନଷ୍ଟାଣ୍ଟ ହେଇପାରିଲାନି, ଆମେ ତାକୁ ବହୁତ ଚେଷ୍ଟା କଲା ପରେ ମୃତ ବୋଲି ଘୋଷଣା କଲୁ। ତାକୁ ସେମାନେ ଭାବିଲେ କି ଯେ ଆମର କିଛି ଗୋଟେ ଅବହେଳା କରିକିରି ଏଠି କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଲୋକମାନଙ୍କର ଏଇଟା ଗୋଟେ ମନ୍ଦ ଭାବନାର କଥା। ଆଉ ମୁଁ ଏଠି 15 ବର୍ଷ ହେଲା ରହିଲିଣି, ଲୋକ ମୋତେ ପରଫେକ୍ଟଲି ଜାଣିଛନ୍ତି। ଏ ପେପର ବାହାରିବାରେ ଲୋକଙ୍କ ପାଖରେ ମୋର କିଛି କୌଣସିର ମାନ କମିବାର ଚାନ୍ସ, ମାନେ ଚାନ୍ସ ବି ନାହିଁ। ବଟ୍ ସବୁଠୁ ଦୁଃଖର କଥା ଯେ ଏତେ ମାନ୍ୟତା ପ୍ରାପ୍ତ ଏକ ସମାଜ ଭଳି ନ୍ୟୁଜ୍ ପେପରରେ ଏମିତି ଭୁଲ ତଥ୍ୟ ଯୋଗାଉଥିବା ଏବଂ ଭୁଲ ତଥ୍ୟ ପ୍ରକାଶ ପାଉଥିବା ବହୁତ ଦୁଃଖର ବିଷୟ, ବହୁତ ଏଇଟା ପରିତାପର ବିଷୟ ମଧ୍ୟ। ତ ଏଥିପାଇଁ ମୁଁ ଡେଫିନେଟଲି, ମୋର ତ ଏଥିରେ କିଛି କ୍ଷତି ହେବନି, ବଟ୍ ମୁଁ ଡେଫିନେଟଲି ଏଡ଼ିଟର ମହାଶୟଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଏଇଭଳି ତଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ହେଲା।